ସିନ୍ଦୁରା ଫାଟିଲେ ଚଳଚଞ୍ଚଳ ହୋଇଉଠେ ସାରା ଜଗତ। ଆଉ ଶ୍ଳୋକ ମନ୍ତ୍ର ଉଚ୍ଚାରଣର ମିଳିତ ସ୍ୱର ଭାସି ଆସେ ବାଲେଶ୍ୱର ସହର ଦାମୋଦରପୁର ସ୍ଥିତ ଶ୍ୟାମସୁନ୍ଦର ଜିଉ ମନ୍ଦିରରୁ। ଏହି ପୁରାତନ ମନ୍ଦିରର ନିର୍ମାଣ ଶୈଳୀ ଯେଭଳି ଭିନ୍ନ, ଠିକ୍ ସେହିଭଳି ଏହାର ପୌରାଣିକ ଓ ଐତିହାସିକ କିମ୍ବଦନ୍ତୀ ମଧ୍ୟ ବେଶ୍ ରୋଚକ। ଏହି ମନ୍ଦିରରେ ରହିଛି ଆଉ ଦୁଇଟି ସ୍ୱାତନ୍ତ୍ର୍ୟ। ଗୋଟିଏ ହେଉଛି ମନ୍ଦିର କାନ୍ଥରେ ରହିଥିବା ଏକ ଗାତ, ଯାହାକୁ ପତିତ ପାବନ ଗବାକ୍ଷ ବା ଲୋକମତରେ ସାଲବେଗ କଣା ବୋଲି କୁହାଯାଏ। ଆଉ ମନ୍ଦିର ବାହାର ପାର୍ଶ୍ୱରେ ଥିବା କୋରଡ଼ରେ ରହୁଛନ୍ତି ଶୁଆମାନେ। ମନ୍ଦିରର କାରୁକାର୍ଯ୍ୟ ଓ କୀର୍ତ୍ତିକଳାପକୁ ଅନୁଧ୍ୟାନ କଲେ ଏହା ବଙ୍ଗୀୟ ମନ୍ଦିରମାନଙ୍କ ଢାଞ୍ଚାରେ ନିର୍ମାଣ ହୋଇଥିବା ଜଣାପଡ଼େ। ସେହି ସମୟରେ ବାଲେଶ୍ୱରରେ କିଛି ଜମିଦାର ପରିବାରମାନେ ଏହାର ନିର୍ମାଣ କରିଥିଲେ। ମନ୍ଦିର ପାଚେରୀରେ ରହିଛି ପତିତ ପାବନ ଗବାକ୍ଷ, ଯାହା ଶ୍ରୀଜଗନ୍ନାଥଙ୍କ ଯବନ ଭକ୍ତ ସାଲବେଗଙ୍କ ସହ ଶ୍ୟାମସୁନ୍ଦର ମନ୍ଦିରର ସମ୍ପର୍କକୁ ପ୍ରମାଣିତ କରୁଛି। ଐତିହାସିକ ଏବଂ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ 1608 ମସିହାରେ ଗଡ଼ଜାତ ଓ ମୋଗଲଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ସାଲବେଗଙ୍କ ବାପା ଲାଲବେଗ ସାଲବେଗଙ୍କୁ ଏହି ଯୁଦ୍ଧରେ ନିୟୋଜିତ କଲେ, ଫଳରେ ଆଦିବାସୀ ସୈନ୍ୟଙ୍କ ଦ୍ୱାରା ସାଲବେଗ କ୍ଷତବିକ୍ଷତ ହୋଇଥିଲେ। ପରେ ସୁସ୍ଥ ହୋଇ ସାଲବେଗ କଟକର ଲାଲବାଗକୁ ପଳାଇ ଯାଇଥିଲେ। ଏହା ପରେ ପରେ ବଙ୍ଗପ୍ରଦେଶରେ ଏକ ଯୁଦ୍ଧରେ ଲାଲବେଗଙ୍କ ମୃତ୍ୟୁ ହୋଇଥିଲା। ଲାଲବେଗଙ୍କ ମୃତ୍ୟୁ ପରେ ସାଲବେଗ ଓ ତାଙ୍କ ମାତାଙ୍କୁ କଟକରେ ବହୁ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିବାରୁ ସାଲବେଗ ପୁଣି ଜନ୍ମସ୍ଥଳୀ ବାଲେଶ୍ୱରକୁ ଚାଲି ଆସିଥିଲେ। 1608 1615 ମସିହା ପର୍ଯ୍ୟନ୍ତ ସାଲବେଗ ବାଲେଶ୍ୱରରେ ରହିଥିବା ସମୟରେ ସେ ଜାତିରେ ଯବନ ହୋଇଥିବାରୁ ତାଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ତଥାପି ତାଙ୍କ ପାଇଁ ମନ୍ଦିର କାନ୍ଥରେ ଏହି ଗର୍ତ୍ତଟି କରାଯାଇଥିଲା। ପ୍ରତିଦିନ ସାଲବେଗ ଏହି କଣା ଦେଇ ପ୍ରଭୁ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରୁଥିଲେ। ଶ୍ୟାମସୁନ୍ଦର ମହାବାହୁ ଶୁଣିବାକୁ ପାଇଛି ମୁଁ ଯେ ଦରିଆ ଭିତରେ ଥିଲା ଜଣେ ସାମୁଦ୍ରିକ, ସିଏ ସମୁଦ୍ର ଭିତରେ ଯେତେବେଳେ ତାଙ୍କର ବେପାର ବାଣିଜ୍ୟ କରୁଥିଲେ ସେତେବେଳେ ବିପଦରେ ପଡ଼ିଲା ବେଳେ ସେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି କି ମହାବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି। ସେଇଠୁ ସେ ପାଇଲେ, ସେଇଠୁ ସେ ମୂର୍ତ୍ତିଟିକୁ ପାଇଲେ, ପାଇକିରି ଆସି କେଉଁଠି ପୂଜା ପଟଳ କରିବେ ଏମିତି ଚିନ୍ତା କରିକରି ଏଇ ଜାଗା, ସେତେବେଳେ ସେଟା ଅରଣ୍ୟ ଥିଲା, ସେ ଅରଣ୍ୟ ଏଇ ଜାଗାଟା ପାଇକି ଏଇଠି ଗୋଟେ ଛୋଟ ମନ୍ଦିର କରି ତାଙ୍କୁ ପୂଜା କଲେ। ଏଇ ଯେଉଁ ଶ୍ୟାମସୁନ୍ଦର ମନ୍ଦିର ବୋଲି କୁହାଯାଉଛି, ଇଏ ହେଉଛନ୍ତି ମାନେ ଅବିକଳ ବିଗ୍ରହ, ଆମର ଯେଉଁ ଗୋପୀନାଥଙ୍କର ଅବିକଳ ବିଗ୍ରହ। ଇଏ ବିଗ୍ରହ ବିଷୟରେ 400-500 ବର୍ଷର କିମ୍ବଦନ୍ତୀ, ତାକୁ ସଠିକ୍ କେହି କହି ଯାହା ଶୁଣିବା କଥା କିମ୍ବଦନ୍ତୀ ଅଛି। ଇଏ ବିଗ୍ରହ ସମୁଦ୍ରରୁ ଆସିଥିଲେ ବୋଲି ଶୁଣାଯାଏ। ସମୁଦ୍ରରୁ ଜଣେ ଧୀବର ତାକୁ ବଣିକ ଜଣେ ଆଣିକରି ତାକୁ ଏଠି ସ୍ଥାପନା କରାଇଥିଲେ। ତାପରେ ବାରିପଦାର ରାଜା ତାଙ୍କର ରାଧାରାଣୀଙ୍କ ପାଇଁ, ଯେଉଁ ରାଧାରାଣୀ ଅଛନ୍ତି ସେ ହେଉଛନ୍ତି ବାରିପଦା ରାଜାଙ୍କର ଝିଅ କିମ୍ବଦନ୍ତୀ ଅନୁସାରେ, ସିଏ ଆସିଥିଲେ ଏଠୁ ବିଗ୍ରହଙ୍କୁ ଚୋରି କରିକି ନେଇଯିବା ପାଇଁ। କିନ୍ତୁ ସେ ଯେଉଁ ଚୋରି କରିବା ପାଇଁ ଆସିଥିଲେ ଯେଉଁ ଚୋର, ସେ ଧରା ପଡ଼ିକିରି ଏଠି ରହିଲା। ସେଇଠୁ ବାରିପଦା ରାଜା ବାଧ୍ୟ ହୋଇକରି ଆସିକିରି ରାଧାରାଣୀଙ୍କୁ ଏଠି ତାଙ୍କ ସହିତ ବିବାହ ଦେଇକରି ଏଠି ରଖିଦେଇକି ଗଲେ। ଲୋକକଥାରେ ଅଛି, ସାଲବେଗ ପ୍ରତିଦିନ ପ୍ରଭୁଙ୍କ ଚରଣାମୃତ ପାନ ପାଇଁ ପୂଜାରୀଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଉଥିଲେ। ଥରେ ପୂଜାରୀ ଜଣଙ୍କ 3 ଦିନ ଧରି ପ୍ରଭୁଙ୍କ ସେବାରେ ଉପସ୍ଥିତ ନଥିଲେ, ଆଉ ନିଜେ ମହାପ୍ରଭୁ ପୂଜାରୀ ରୂପରେ ଆସି ସାଲବେଗଙ୍କୁ ଚରଣାମୃତ ଦେଇଥିଲେ। ଏହି ମନ୍ଦିରରେ ଯେଉଁ ବିଗ୍ରହ ଅଛି, ଯେଉଁ ଶ୍ୟାମସୁନ୍ଦର ବିଗ୍ରହ, ଏଇଟା ଯେତେବେଳେ ବାଲେଶ୍ୱର ନୌବାଣିଜ୍ୟରେ ବ୍ୟସ୍ତ ଥିଲା, ପୃଥିବୀର 37 ଦେଶରୁ ଲୋକ ଏଠିକି ଆସୁଥିଲେ ଏବଂ 5 ମହାଦେଶ ସହିତ ବାଲେଶ୍ୱର କୋଷାମ୍ବ ବନ୍ଦରରୁ ତାଙ୍କର ବାଣିଜ୍ୟ କାରବାର ଚାଲିଥିଲା। ତ ସେତେବେଳେ ଭୟାନିଧି ନାମ ନାମକ ଜଣେ ସୁବର୍ଣ୍ଣ ବଣିକ, ସିଏ ବାହାର ସମୁଦ୍ର ମଧ୍ୟରୁ, ଗଭୀର ସମୁଦ୍ର ମଧ୍ୟରୁ ଶ୍ୟାମସୁନ୍ଦରଙ୍କର ମୂର୍ତ୍ତିକୁ ପାଇକି ଆଣିଥିଲେ ଏବଂ ବିଭିନ୍ନ କଥା ସବୁ ସେଥିରେ ରହିଛି, ସେ ଆଣିକି ସେ ଏଠି ରଖିଲେ। ରଖିଲା ପରେ ତା'ର ସେ ଭୟାନିଧି ନାମ ନିଃସନ୍ତାନ ଥିଲେ, ତା'ର 120 ବର୍ଷ ପରେ ରାଧାରାଣୀ ମୂର୍ତ୍ତି ଦାମୋଦର ଭଞ୍ଜ ପାଇଥିଲେ ପୁରା ଶିମିଳିପାଳ ଜଙ୍ଗଲରୁ। ତାଙ୍କ ପାଖରେ ସେଠି ବାରିପଦା ରାଜପ୍ରସାଦରେ ସେ ରାଧାରାଣୀ ମୂର୍ତ୍ତି ରହିଥିଲା। ତ ଆଗରୁ ଯେଉଁ ମୋଗଲ ବନ୍ଦୀ ଆଉ ଗଡ଼ଜାତ ଥିଲା, ତ ଏଇ ମୟୂରଭଞ୍ଜ ସହିତ ମୋଗଲ ବନ୍ଦୀର ଲଢ଼େଇ ହେଲା। ତ ସାଲବେଗର ବାପା ଯେଉଁ ଲାଲବେଗ, ସେ ଏଇ ଯୁଦ୍ଧରେ ସାଲବେଗକୁ ନିୟୋଜିତ କଲେ
ଏବଂ ଏଇ ଯୁଦ୍ଧ କଳମାଠାରେ ହେଇଥିଲା। ପ୍ରଭୁ ଶ୍ୟାମସୁନ୍ଦର ବାଲେଶ୍ୱରିଆ ପୁଅ ଓ ଦେବୀ ରାଧାରାଣୀ ମୟୂରଭଞ୍ଜର ଝିଅ ବୋଲି ଲୋକମୁଖରେ କଥିତ ଅଛି। ତେବେ ଅନେକ ମନ୍ଦିରରେ ପାରାମାନେ ରହୁଥିବା ବେଳେ ଏଠାରେ କାହିଁକି ଶୁଆମାନେ ରୁହନ୍ତି ସେ କଥା ଏବେ ବି ଏକ ରହସ୍ୟ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।